ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜି ଆମ ଘର କାମ ହଉଥିଲା, ୱାରିଂ ହଉଥିଲା। ତାପସି ହେପଟରେ କଣ କରୁଛି ଖାଲି ସାଙ୍ଗମାନେ ଦେଖନ୍ତୁ। ତାର ବକ୍ସ ଲାଗି ଯାଇଛି, ସେ ପୁରା ଡ୍ୟାନ୍ସ କରିବାରେ ପୁରା ବେଷ୍ଟ। ମୁଁ ପଳେଇ ଆସିଲି ଏପଟରେ ରୋଷେଇ କରିବା ପାଇଁ, କାହିଁକି ନା ଆଜି ଲୋକ ପଡିଛନ୍ତି, ଜଲ୍ଦି ଖାଇବେ। ମୁଁ ଗରମ ଭାତ ବସେଇ ଦେଇକି ଏପଟରେ ତାପସିର ମୋର ପଖାଳ ଭାତ ଖାଇଲୁ। ଆଜି ଚୁନା ମାଛ ରହିଥିଲା। ତାପସି ଆଉ ସହି ପାଇଲାନି, ମୋ ପାଖରେ ଆସି ବସିକି ଖାଇଲା। ଚୁନା ମାଛ ରହିଥିଲା, ତାପରେ ବୋଉ କୋଉଠୁ କୋଉ ମାଛ ନେଇ ଆସିଥିଲେ, ପୁରା ଜିଅନ୍ତା। ମୁଁ କହିଲି, "କିଏ ଖାଇବ?" ବୋଉ କହିଲା, "ତୁ ସିନା ଖାଇବୁନି, ଆଜି ଯୋଉ ଲୋକ ପଡିଛନ୍ତି ସେମାନେ ଖାଇବେନି କି?" ବୋଉ ତାକୁ ବାଗେଇ ଦେଲେ। ବାଗେଇ ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ଏଠି ଚୁଲିରେ ରୋଷେଇ କରିବା ପାଇଁ। ଆଜି ଏତେ ଜୋରେ ଖରା ହଉଥିଲା ଯେ ମୁଁ ଠିକ ସେ ଚୁଲି ପାଖରେ ବସି ପାରୁନଥାଏ। ପ୍ରବଳ ଜୋରେ ଗରମ ଲାଗୁଥାଏ ଆଉ ମୁଁ ଟିକେ ଅନ୍ୟ ମନସ ହେଇଗଲି କି ନାଇଁ, ମୋ କରେଇଟା ପୁଡିଗଲା। କରେଇଟାକୁ ଧୋଇ ଦେଇକି ଆଉ ଥରେ ତରକାରୀ ତା ସହିତ ବସେଇଲି। ଟିଅଲ ପାଖକୁ ଯିବା ସମୟରେ ମାଙ୍କଡଟି ପାଣି ପିଉଥିଲା, ତାକୁ ମୁଁ ଆଉ ଗୋଡେଇଲି ନାହିଁ। ମଣିଷ ମାନେ କହିପାରୁଛନ୍ତି ତ ପାଣି ପିଇବା ପାଇଁ, ପଶୁମାନେ କଣ କହିପାରୁଛନ୍ତି? ସେଥିପାଇଁ ମୁଁ ଗୋଡେଇବା ଠିକ ମନେ କଲିନି। ତ ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହି